ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2, ଶ୍ଲୋକ 23 ଓ 24। ନୈନଂ ଛିଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟତ୍ୟାପୋ, ନ ଶୋଷୟତି ମାରୁତଃ। ଏହି ଶ୍ଲୋକରେ କୁହାଯାଇଛି ଯେ ଏହି ଆତ୍ମାକୁ କୌଣସି ଶସ୍ତ୍ର ଦ୍ୱାରା ଖଣ୍ଡ ଖଣ୍ଡ କରି କାଟାଯାଇ ପାରିବ ନାହିଁ, ଆକୁ ଅଗ୍ନି ପୋଡ଼ି ପାରିବ ନାହିଁ, ଜଳ ଆକୁ ଭିଜାଇ ପାରିବ ନାହିଁ କି ବାୟୁ ପବନ ଏହାକୁ ଶୁଖାଇ ପାରିବ ନାହିଁ। ଅଚ୍ଛେଦ୍ୟ ଅୟମ ଦାହ୍ୟ ଅୟମ କ୍ଲେଦ୍ୟ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଲୋ ଅୟମ ସନାତନଃ। ଏହି ଶ୍ଲୋକରେ କୁହାଯାଇଛି, କାରଣ ଏହି ଆତ୍ମାକୁ ଅଚ୍ଛେଦ୍ୟ, ଶସ୍ତ୍ର ଦ୍ୱାରା କଟାଯାଇ ପାରିବ ନାହିଁ, ଅଦାହ୍ୟ, ଅଗ୍ନି ଦ୍ୱାରା ପୋଡ଼ାଯାଇ ପାରିବ ନାହିଁ, ଅକ୍ଲେଦ୍ୟ ଓ ନିଃସନ୍ଦେହ ଅଶୋଷ୍ୟ, ମାନେ ଏହାକୁ ଶୁଖାଯାଇ ପାରିବ ନାହିଁ। ଅତଏବ ଏହି ଆତ୍ମା ନିତ୍ୟ, ମାନେ ଅମର, ସର୍ବଗତ, ସବୁଠାରେ ପ୍ରେଜେଣ୍ଟ ଅଛି, ସବୁ ଜାଗାରେ ଅଛି, ଯେହେତୁ ଇଏ ପରମାତ୍ମାଙ୍କର ଅଂଶ, ସ୍ଥିର, ଅଚଳ ଓ ସନାତନ। ତା ଅର୍ଥ ଇଏ ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି ଆଉ ଆଗକୁ ବି ରହିବ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଧେ ରାଧେ।